ହାଇ ଗାଇସ୍, ଆଜି ମୁଁ ଟିକେ ରେଡ଼ି ଫିଟି ହେଇକି ବାହାରି ପଡ଼ିଲି ବୈଶିଙ୍ଗା, କାରଣ ଗଣେଶ ପୂଜା ଆସିଲାଣି ନା, ତ ଜିନିଷ ଟିକେ କିଣିବାର ଅଛି। ଆକ୍ଚୁଆଲି ନା ମୋର କିଛି ଜିନିଷ କିଣିବାର ହିଁ ନାହିଁ, ମୋର ଖାଲି ବୁଲିବା ପାଇଁ ମୁଁ ଆସିଛି। ଦୋକାନରେ ଏତେ ସୁନ୍ଦର ସୁନ୍ଦର ଟିକେ ଜିନିଷ ଦେଖିବି, ଚାରିଆଡ଼େ ଟିକେ ବୁଲିବି। କେତେ ଦିନ ହେଲାଣି ବାହାରି ନାହିଁ ନା, ବହୁତ ଖରାପ ଲାଗୁଛି, ଭଲ ବି ଲାଗୁନାହିଁ। ସେଥିପାଇଁ ଗୋଟେ ବାହାନା ଏଇଟା ଜିନିଷ କିଣିବାର, ନହେଲେ ମୋର ତ କିଛି ଜିନିଷ ନେବାର ନାହିଁ। ଆଉ ଷ୍ଟେସନାରୀ ଦୋକାନରେ ନା ବହୁତ ଭଲ ଭଲ ଜିନିଷ ଅଛି, ଆଉ ବହୁତ ସୁନ୍ଦର ବି ଜିନିଷ, ବହୁତ କମ୍ ରେଟ୍ ବି ନେଉଛନ୍ତି। ଏ ଭାଇ ଜଣକ ସେ ସବୁ ଜିନିଷର ରେଟ୍ ବହୁତ କମ୍ ନେଉଛନ୍ତି। ପ୍ରାୟ ମୁଁ ଭାବୁଛି ସବୁ ଦୋକାନ ଅପେକ୍ଷା ଏଇ ଦୋକାନରେ ହିଁ ମୁଁ ସବୁଠାରୁ କମ୍ ରେଟ୍ ହିଁ ଦେଖୁଛି। ତାଙ୍କୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ, ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି। ତାଙ୍କ ଜିନିଷପତ୍ର ବି ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଇଛି। ଏଇଟା ଯଦି ଭଲ ଲାଗୁଥିବ ନିହାତି କମେଣ୍ଟ କରି ଜଣାଇଦେବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। କାରଣ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏତେ କଷ୍ଟ କରିକି, ଡାଟା ଖର୍ଚ୍ଚ କରିକି, ପୁଣି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରୁଛନ୍ତି। ଆପଣଙ୍କ ପାଇଁ ମୁଁ ଏତିକି କରିପାରିବିନି? ନିହାତି କରିଦେବି। କେଉଁ ଜିନିଷ ଆପଣଙ୍କର ଦରକାର ଅଛି ଯଦି ମୋତେ କହିଦେବେ। ଚକୋଲେଟ୍ କିନ୍ତୁ ମୁଁ ଆଣିକି ଦେଇପାରିବିନି, ଦେଖ ବହୁତ ରେଟ୍, ମୋ ପାଖରେ ଏତେ ପଇସା ନାହିଁ। ଆଉ ଡ୍ରେସ୍ ବି ମୁଁ ଆଣିକି ଦେଇପାରିବିନି। ଏଇ ଦିଦିଙ୍କ ପାଖରୁ ମୁଁ ସବୁବେଳେ ଡ୍ରେସ୍ ନେଇକି ଆସେ, ସେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ରଖୁଛନ୍ତି। ତାଙ୍କ ଡ୍ରେସ୍କୁ ଟିକେ ଭଲସେ ଦେଖି ନିଅନ୍ତୁ। ଏଇଟା ହେଉଛି ମ୍ୟାଚିଂ ସେଣ୍ଟର, ସେଥିପାଇଁ ସବୁ ଜିନିଷ ଏଇଠି ଅଛି। ଆପଣମାନେ ଯଦି କେହି ସିଲେଇ କରୁଥିବେ ତାହେଲେ ଏଠି ଆସିକି ନେଇପାରିବେ। ଏଇଟା ହେଉଛି ବୈଶିଙ୍ଗା ମୟୂରଭଞ୍ଜରେ ଅଛି। ମୁଁ ଚପଲ କିଣିବା ପାଇଁ ଆସିଛି। କେ ଚପଲଟା ଆପଣମାନଙ୍କୁ ଭଲ ଲାଗୁଛି କମେଣ୍ଟ କରିକି କହିବେ, କାରଣ ମୁଁ ତ ବାଛି ପାରୁନି ନା। କେତେ ଦିନରୁ ମୋର ବିରିୟାନୀ ଖାଇବା ବୋଲି ଇଚ୍ଛା ଥିଲା, ଆଜି ଯାହା ହଉ ସେଇ ଇଚ୍ଛାଟା ପୂରଣ ହେଲା। ମୁଁ ଭାବିଛି ଆଜି ସବୁ ବିରିୟାନୀ ଖାଇଦେବି ନା କ'ଣ, ଦେଖିଲା ବେଳକୁ ଗୋଟେ ପ୍ଲେଟ୍ ବି ବିରିୟାନୀ ମୁଁ ଖାଇପାରିଲିନି। ଚାଲନ୍ତୁ, ଏବେ ପେଟ ବି ପୁରିଗଲାଣି। ଏବେ ଟିକେ ମୋ ସହିତ ଯିଏ ଅପା ଆସିଥିଲେ ତାଙ୍କ ଝିଅ ପାଇଁ ଗୋଟେ ଡ୍ରେସ୍ ବାଛିଛୁ, କେମିତି ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ତାଙ୍କ ଝିଅକୁ ଟିକେ ବ୍ଲାକ୍ କଲର୍ ବେଶୀ ପସନ୍ଦ ନା, ସେଥିପାଇଁ ବ୍ଲାକ୍ର ଦେଖିଛି। ଏବେ ଟିକେ ପାର୍ଲର ଆସିছে, ସଜ ହେବା, ଟିକେ ଷ୍ଟାଇଲ୍ ମାରିବା ନା ପୂଜାର, ଟିକେ କିଛି ସଜ ଫଜ ନୁହେଁ, ଖାଲି ଟିକେ ଆଇବ୍ରୋ ସେପ୍ କରିବା ପାଇଁ ଆସିଥିଲି। ଦେଖନ୍ତୁ ମୋ ଆଇବ୍ରୋ ସେପ୍ଟା ଭଲ ଲାଗୁଛି ନା ନାହିଁ, ସୁନ୍ଦର ଦେଖାଯାଉଛି ନା? ଯେଉଁ ସୁନ୍ଦର ଦେଖାଯାଉଛି ତାଙ୍କ ପାର୍ଲରକୁ ନିହାତି ଆଇବ୍ରୋ ସେପ୍ କରିବା ପାଇଁ ଆସିବେ। ଏଇଟା ହେଉଛି ଅସ୍ତ୍ରକନା, ମୋ ଶାଢ଼ୀ ପାଇଁ ଆଣିଛି। ଗଣେଶ ପୂଜାର ମୁଁ କେଇ ଶାଢ଼ୀଟା ପିନ୍ଧିବି ଟିକେ ଦେଖି ନିଅନ୍ତୁ, ଭଲ ଲାଗୁଛି ନା ନାହିଁ କୁହନ୍ତୁ। ଆଉ ପିନ୍ଧିଲେ ତ ମୁଁ ନିହାତି ଦେଖେଇବି କେମିତି ଦେଖାଯାଉଛି। ଏତିକି ଜିନିଷ ମୁଁ ମାର୍କେଟରୁ କିଣିକି ଆଣିଛି। ଏଗୁଡ଼ା ବି ପୁଣି ମୋ ଭଉଣୀମାନଙ୍କ ପାଇଁ ଆଣିଛି, ମୋ ପାଇଁ ମୁଁ କିଛି ଆଣିନି। ମୋର କ'ଣ ଦରକାର, ସେଇ ଭଉଣୀମାନଙ୍କ ପାଖରୁ ଟିକେ ନେଇଯିବି ଆଉ। ମୁଁ ତ ଆକ୍ଚୁଆଲି ବୁଲିବା ପାଇଁ ଯାଇଥିଲି ମାର୍କେଟକୁ, ଏଇଟା ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ଦେଖିଲି ନା ଆଉ ରହି ହେଲାନି, ସେଥିପାଇଁ ଗୋଟେ କାନଫୁଲ ନେଇ ଆସିଲି ମୁଁ। ଆଉ ଏଇ ରିବନ୍ ଗୁଡ଼ା ବି ଆଣିଛି ମୋ ଭଉଣୀ ପାଇଁ, ନହେଲେ ତ ସିଏ ମୋତେ ମାରିଦେବ ନା। ସେ ଜଗିକି ବଇଛି, କେତେବେଳେ ଆସିଲେ ସେ ତା ପାଇଁ କିସ ନେଇକି ଆସିଛି, ସେ ଜଗିକି ବଇଛି ମୋ ପାଇଁ। ଏବେ ମୋ ମାର୍କେଟିଂ ବି ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବାଏ।